ଡିସେମ୍ବର 4ରେ ପୁରୀ ବ୍ଲୁ ଫ୍ଲାଗ୍ ବିଚ୍ରେ ପାଳନ ହେବ ନୌସେନା ଦିବସ। ଗୋପାଳପୁର ବନ୍ଦରରେ ଲାଗିଲା ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ କୋଠାର। ପାରାଦୀପ ବନ୍ଦରରେ ଲଙ୍ଗର ପକାଇଲା ନୌସେନାର ଯୁଦ୍ଧ ଜାହାଜ ସତାପୁରା। ନୌସେନା ଦିବସରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭାରତୀୟ ନୌସେନାର ହେବ ଶକ୍ତି ପ୍ରଦର୍ଶନ। ଶତ୍ରୁକୁ ମାତ୍ ଦେବା ପାଇଁ କେତେ ପ୍ରସ୍ତୁତ ନୌସେନା? ସାରା ବିଶ୍ୱ ଦରବାରରେ ଭାରତୀୟ ନୌସେନାର ପରାକାଷ୍ଠାକୁ ପ୍ରଦର୍ଶିତ କରିବା ପାଇଁ ଡିସେମ୍ବର 4ରେ ପୁରୀ ବ୍ଲୁ ଫ୍ଲାଗ୍ ବିଚ୍ରେ ପାଳନ ହେବାକୁ ଯାଉଛି ନାଭାଲ୍ ଡେ ବା ନୌସେନା ଦିବସ। ଯେଉଁ କାର୍ଯ୍ୟକ୍ରମରେ ଯୋଗଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 25ଟି ଯୁଦ୍ଧ ଜାହାଜ ଏବଂ 40ଟି ଏୟାରକ୍ରାଫ୍ଟ ସେମାନଙ୍କ କଳା କୌଶଳ ପ୍ରଦର୍ଶନ କରିବେ। ତେବେ ଏହା ପୂର୍ବରୁ ଗୋପାଳପୁର ବନ୍ଦରରେ ଲାଗିଛି ନୌସେନାର ଯୁଦ୍ଧ ଜାହାଜ ଆଇଏନ୍ଏସ୍ କୋଠାର। ନୌସେନା ସପ୍ତାହ ପାଳନ ଅବସରରେ ବିଶାଖପାଟଣାରୁ ଗୋପାଳପୁର ବନ୍ଦର ଆସିଛି ଏହି ଯୁଦ୍ଧ ଜାହାଜ, ଯାହାକୁ ଦେଖିବାକୁ ଲାଗିଥିଲା ଲୋକଙ୍କର ପ୍ରବଳ ଭିଡ଼। ଜାହାଜର ଯୁଦ୍ଧ କ୍ଷମତା ଓ ଶକ୍ତି ବିଷୟରେ ଦର୍ଶକମାନେ ଗାଇଡ୍ଙ୍କଠାରୁ ପଚାରି ବୁଝିଥିଲେ। ପୁରୀରେ ଆୟୋଜିତ ହେବାକୁ ଥିବା ନୌସେନା ଦିବସରେ ସାମିଲ ହେବ ଏହି ଯୁଦ୍ଧ ଜାହାଜ। ସବକି ଷ୍ଟାଫ୍ ଓ ଫ୍ୟାମିଲିଜ୍ କେ ଲିଏ ଜୋ ଅୱେୟରନେସ୍ ନେଭଲ ଟ୍ରେଡିସନ୍ସ ଓର ନେଭଲ ଲାଇଫ୍ ଅନ୍ ବୋର୍ଡ ଅ ନେଭଲ ଶିପ୍ ଇସକେ ଇସକେ ପରିଚୟ କରାନେ କେ ଲିଏ ହମ ୟହାଁ ପେ ଆଏ ଥେ। କଲ ଅରାଉଣ୍ଡ 1800 ଷ୍ଟାଫ୍ ଜୋ ହେ ଫ୍ରମ ସ୍କୁଲ ଆଣ୍ଡ ଭେରିୟସ୍ କଲେଜେସ୍ ଆଣ୍ଡ ଲୋକାଲ ପପୁଲେସନ୍ ଜୋ ହେ ଓ ଆଇ ଥି ଶିପ୍ କୁ ଦେଖନେ କେ ଲିଏ ଉନ୍ହୋନେ ଉନ୍ହେ ଆମେ हमने उन्हें काफ़ी सारी चीज़ें दिखाई। बहुत बढ़िया लगला। फर्स्ट टाइम पे इतने बढ़िया एक्सपीरियंस हैला। फर्स्ट टाइम हमको से शिप रे नेले एंड हमको सब बैटल रे जो भी टारगेट केमती करियार केमती फायर करिबार से सब देखेले एंड बहुत बढ़िया लगला। हम आगे जाना नथला केमती करथलो एंड टिके बेसी नॉलेज आसला केमती होउची एंड वगैरह वगैरह। गोटे नुआ एक्सपीरियंस थिला, बहुत भल लागला और ये सब देखला परे इंस्पायर हेली कि बड़ है कि तांका भळे गोटे भल जिनसडे करबी। प्राउड फील हेला ये सब देखिकी आ बहुत सारा इन्फॉर्मेशन भी गैदर हो पड़ला। प्रथमे जेमती से कहले शिप भितरे गलु आउ केमती कौन सब ऑक्सीजन मास्क ऑक्सीजन सिलिंडर ये सब देखा हेला। आईएनएस कोठार स्वदेशी ज्ञान कौशल रे निर्मित एही युद्ध जहाजटी 1990 June 7 ଭାରତୀୟ ନୌସେନାରେ ନିୟୋଜିତ ହୋଇଥିଲା। ଯାହାର କ୍ଷମତା 1400 ଟନ୍, ଏହାର ଦୈର୍ଘ୍ୟ 91 ମିଟର, 12 ଜଣ ଅଫିସର ଏବଂ 120 ଜଣ ନାବିକଙ୍କ ଦ୍ୱାରା ଜାହାଜଟି ପରିଚାଳିତ। ଅସ୍ତ୍ରଶସ୍ତ୍ର ଓ ସେନ୍ସରରେ ସଜ୍ଜିତ ହୋଇ ରହିଛି ଏହି ଯୁଦ୍ଧ ଜାହାଜ। ସର୍ଫେସ୍ ଟୁ ସର୍ଫେସ୍ ମିସାଇଲ୍, ଚାପ୍ ଲଞ୍ଚର୍, ମିଡିୟମ୍ ଏବଂ କ୍ଲୋଜ୍ ରେଞ୍ଜ ବନ୍ଧୁକ ଏଥିରେ ଅନ୍ତର୍ଭୁକ୍ତ। ଚେତକ ବିମାନ ଚଳାଇବାରେ ମଧ୍ୟ ସକ୍ଷମ ଏହି ଜାହାଜ। ଉପକୂଳ ତଥା ଅଫସୋର ପାଟ୍ରୋଲିଂ, ସମୁଦ୍ର ତଦାରଖ ଏବଂ ସାଗର ଲାଇନ୍ ଅଫ୍ କମ୍ୟୁନିକେସନ, ଆତଙ୍କବାଦ ବିରୋଧୀ କାର୍ଯ୍ୟ ତୁଲାଇବାରେ ସକ୍ଷମ ଏହି ଜାହାଜ। ଭାରତୀୟ ନୌସେନାର ଏକ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଟା। ନୌସେନା ଯେଉଁ 4 ଡିସେମ୍ବରରେ ଯେଉଁ ନେଭି ଡେ ସେଲିବ୍ରେସନ୍ ହୁଏ, ସେଥିପାଇଁ ଗୋଟେ ନୌସେନା ସପ୍ତାହ ପାଳନ ହେଉଛି ଅଲ୍ ଓଭର ଇଣ୍ଡିଆ। ଯେଉଁ ସାଉଥ୍ ଇଣ୍ଡିଆ ଖାସ କରିକି ଯେଉଁଠି ସିପ୍ ଯାଇପାରିବ ସବୁ ଜାଗାକୁ ସିପ୍ ଯାଇକି ପବ୍ଲିକ ଲୋକଙ୍କ ପାଇଁ ସ୍କୁଲ ଚିଲଡ୍ରେନ୍ ମାନଙ୍କ ପାଇଁ ଗୋଟେ ଆୱାରନେସ୍ ଆସୁଛି ଏଥିରେ। ଆମେ ଅନ୍ଦର ବହୁତ ସାରା ମିସାଇଲ୍ ଦେଖା ଲାଇକ୍ P-21, P-22, P-12, AK-16। ଉନ୍ହେ ସିଖାୟା କେସେ ସର୍ଭାଇଭ କରତେ ଅଲଗ ଅଲଗ ସିଚୁଏସନ୍ ମେ କେସେ ସର୍ଭାଇଭ କରତେ ନାଇଁ ପହେଲେ ନାଇଁ ଦେଖେ ଥେ ଅଭି ଥୋଡ଼ା ଏକ୍ସପିରିଏନ୍ସ ବି ହୁଆ ଫର୍ଷ୍ଟ ଟାଇମ୍ ଦେଖେ ତ। ପାରାଦୀପ ବନ୍ଦରରେ ଭାରତୀୟ ନୌସେନାର ଯୁଦ୍ଧ ଜାହାଜ ସତାପୁର ଲଙ୍ଗର ପକାଇଛି। ଏହି ଜାହାଜକୁ ଦେଖିବାକୁ ଛାତ୍ରଛାତ୍ରୀ ନିମନ୍ତେ ଖୋଲା ରହିଥିଲା। ଏହି ଜାହାଜର ଯୁଦ୍ଧ କ୍ଷମତା ଓ ଶକ୍ତି ବିଷୟରେ ଗାଇଡ୍ଙ୍କଠାରୁ ସମସ୍ତ ବିଷୟ ପଚାରି ବୁଝିଥିଲେ ଛାତ୍ରଛାତ୍ରୀ। ପୁରୀରେ ନୌସେନା ଦିବସ ଅବସରରେ ଦର୍ଶକ ଓ ପର୍ଯ୍ୟଟକଙ୍କ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦେଇଛି ପୋଲିସ ପ୍ରଶାସନ। बहुत संख्या में वीवीआईपी वीआईपी रहेंगे यहाँ पर और जनसाधारण भी काफ़ी संख्या में उस दिन यहाँ पर पुरी में मौजूद रहेगा, क्योंकि यह हमारे राज्य में पहली बार हो रहा है तो सभी लोगों में बहुत उत्साह देखा जा रहा है और इस प्रोग्राम के लिए पुलिस प्रशासन की तरफ से व्यापक जो है प्रस्तुति जारी है।
डिसेंबर 4 तारीख को नौसेना दिवस भावे पालन करिबा पछर रहस्य हला 1971 मसीहा एही दिन रे ऑपरेशन ट्राइडेंट रे भारतीय नौसेना पाकिस्तान रो 4 भेसल को बुडाई देथिला। एहा भितरे थिला पीएनएस खाइबार, पाकिस्तान नौसेना को परास्त करथिला भारतीय नौसेना। ब्रह्मपुर कैमरामैन सत्यंक सह विस्मय प्रधान, पुरीरु आलोक आशुतोष एवं जगतसिंहपुरु दीप्तिमय विश्वरंजन का रिपोर्ट, अर्गस न्यूज। जदि आपणको आम वीडियो टी भल लगिला तबे आम चैनल को लाइक, शेयर और सब्सक्राइब करने को जमा भी भूलंतु नहीं।